ସ୍ମାର୍ଟ ସିଟିରୁ ନାବାଳିକା ଚାଲାଣ। ରାଉରକେଲା ସହରରୁ ଦୁଇ ଜଣ ନାବାଳିକାଙ୍କୁ ଦଲାଲ ଚାଲାଣ କରୁଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି, ତେବେ ଅନ୍ୟ ଜଣେ ନାବାଳିକାଙ୍କ ପତ୍ତା ମିଳିପାରିନାହିଁ। ବିହାରରେ ଏକ ଇଟାଭାଟିରେ କାମ ଦେବାକୁ କହି ମାଳତା ନାମକ ଜଣେ ମହିଳା ଓ ତାଙ୍କ ଦୁଇ ସହଯୋଗୀ ନାବାଳିକାଙ୍କୁ ଟ୍ରେନ୍ ଯୋଗେ ବିହାର ନେଇଥିଲେ। ଜଣେ ଫେରି ଆସିଥିବା ବେଳେ ଅନ୍ୟ ଜଣେ ନାବାଳିକାଙ୍କ ପତ୍ତା ମିଳୁନାହିଁ। ଏନେଇ ଗୋପବନ୍ଧୁ ପାଲି ଫାଣ୍ଡିରେ ଏତଲା ଦିଆଯିବା ସହ ପୁଲିସ ତଦନ୍ତ ଆରମ୍ଭ କରିଛି। ଆମର ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ଜଣେ ମାଇନର ଏଜ୍ର 12 ବର୍ଷୀୟ ଝିଅ, ସେ ଝିଅ ଗରିବ ଅଞ୍ଚଳ ଆଦିବାସୀ ଅଞ୍ଚଳ ଆଦିବାସୀ ଲୋକ ହୋଇଥିବାରୁ ସେ କିଛି ଲୋକ ତାକୁ ପ୍ରଲୋଭିତ କରିକି ଅନ୍ୟ ରାଜ୍ୟକୁ ନେଇକରି ଇଟା ଭାଟାରେ କାମ କରିବା ପାଇଁ ନେଇଥିଲେ। ସେ ଦଲାଲମାନେ ଆଜି ଯାଇ ସେ ଅଞ୍ଚଳକୁ ନେଇକରି ସେ ଝିଅ ଆଜି ଯାଇ ଯେଉଁ ଘରକୁ ଫେରିପାରୁନାହାନ୍ତି। ଆଜ୍ଞା, କିଛି ଦଲାଲମାନେ ତାଙ୍କ ମା' ବାପା ଯାହାକୁ ସନ୍ଦେହ କରୁଛନ୍ତି, ଆମେ ତାଙ୍କ ନାଁରେ ଆଜି ପ୍ଲାନ୍ସେଟ୍ ପୋଲିସ୍ ଷ୍ଟେସନରେ ଏତଲା ଦେଇଛୁ।